ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସକାଳୁ ରେଡ଼ି ହେଇକି ଡ୍ୟୁଟି ବାହାରି ଯାଇଛି। ତ ଏବେ ଡ୍ୟୁଟି ଯିବି। ଆଜି ଥିଲା ଚୁଙ୍ଗୁଡ଼ି କଷା 6 ପ୍ଲେଟ୍ ଆଉ 30 ପ୍ଲେଟ୍ ତାୱା ମାଛ। ତ ଆପଣମାନଙ୍କୁ ଦେଖାଉଛି ଆଜି କେମିତି ବନେଇବି। ମୁଁ ଆସି ଢାବାରେ ପହଞ୍ଚିଗଲି ଏବେ। ତ ଏବେ ଟିକେ ମ୍ୟାକ୍ସ ସାଙ୍ଗରେ ମସ୍ତି କରିଲି। ତ ମସ୍ତି କରିକି ଏବେ ଚାଲିବି ଚୁଙ୍ଗୁଡ଼ି ବନେଇବା ପାଇଁ ଦେଖିବାକୁ। ଦେଖାଉଛି, ଆପଣମାନେ ଲାଇନ୍ରେ ରୁହନ୍ତୁ। ଚୁଙ୍ଗୁଡ଼ିଟାକୁ ଭଲ ଭାବେ ଧୋଇକି, ତ ଏବେ ଚୁଙ୍ଗୁଡ଼ିଟାକୁ ପିଆଜ ଫ୍ରାଏ କଲି। ପିଆଜ ଫ୍ରାଏ କରିସାରିକି ହାଫ୍ ମସଲା ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇ ସାରିକି, ମସଲା ପକାଇକି ଏବେ ଚୁଙ୍ଗୁଡ଼ି ପକାଇବି। ଚୁଙ୍ଗୁଡ଼ି ପକାଇକି 10 ମିନିଟ୍ ୟାକୁ ଛାଡ଼ିଦେବି। ତ ସେତିକି ଟାଇମ୍ ଭିତରେ ମୁଁ ଅଲଗା କାମ କିଛି କରିନେବି। କରିସାରିଲା ପରେ ମାଛ ଆପଣମାନଙ୍କୁ ଦେଖାଉଛି, ତାୱା ମାଛ କେମିତି ବନେଇବି। ଲାଗି ରୁହନ୍ତୁ ଲାଇନ୍ରେ। ତ ଏବେ ମୋର ବନି ରହି ଯାଇଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କଷା 6 ହାଫ୍। କଷା ଆମର 6 ହାଫ୍ ହେଇଗଲା। ଏବେ ତାୱା ମାଛ ମାରିବା। ଚାଲ, ଏବେ ଯିବା ତାୱା ମାଛ ମିଶେଇବା। ଠିକ୍ ଅଛି, ତାୱା ମାଛ ବାହାର କଲି 30ଟା ମାଛ। ତ ଅଦା ରସୁଣ ପେଷ୍ଟ ପକାଇଦେଲି। ମସଲା ପକାଇକି 15 ମିନିଟ୍ ତାକୁ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ତାପରେ ତାୱାରେ ସେକିକି ଆପଣମାନଙ୍କୁ ଦେଖାଉଛି କେମିତି ହେବ ଆଉ କେମିତି। ଆସନ୍ତୁ ଆପଣ ଢାବାକୁ, ଖାଇବେ, କହିବେ କେମିତି ଲାଗୁଛି। ଠିକ୍ ଅଛି, ଢାବା ନା ଭୈରବୀ ଢାବା, ଗୋବିନ୍ଦ ନଗର ଛକ। ଏବେ ଫ୍ରାଏ ପ୍ୟାନ୍ରେ ପକାଇଲି, ଆପଣମାନେ ଦେଖିପାରୁଥିବେ। ଲାଗି ରୁହନ୍ତୁ, ଲାଷ୍ଟ ଯାଏଁ କେମିତି ହେଉଛି ଦେଖିବେ। ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁ। ଭାଇନା ଆଣିଥିଲେ କଙ୍କଡ଼ା, ତ କଙ୍କଡ଼ା ବି ମୁଁ ବନେଇ ସାରିଛି। ତାପରେ ଚୁଙ୍ଗୁଡ଼ି ହେଇଗଲା, କଙ୍କଡ଼ା ହେଇଗଲା, ଆମର ମ୍ୟାନେଜରକୁ ଦେଇଦେଲି। ମ୍ୟାନେଜର ମସ୍ତି କରୁଛନ୍ତି। ଡ୍ୟୁଟି ଟାଇମ୍ରେ ବହୁତ ଟେନସନ୍ ମ୍ୟାନେଜର। ତ ତାୱା ମାଛ ବି ତାରି ଭିତରେ ହେଇଗଲା। ତ ଏବେ ସବୁ ରେଡ଼ି। ତ ଆମେ ଦେଇଦେବୁ ଭାଇନାକୁ ତାୱା ମାଛ ଆଉ ଚୁଙ୍ଗୁଡ଼ି ଆଉ କଙ୍କଡ଼ା। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ। କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।